ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଗୋଟେ କାହାଣୀ ଆରମ୍ଭ କରିବା, ଚାରି ଯୁଗ। ଦିନେ ଚାରି ଯୁଗ ଯାକ ଏକାଠି ହେଲେ। ତ୍ରେତୟା ସତ୍ୟର ହାତ ଧରି କହିଲା, "ଭାଇ, ତୁମ କାଳରେ କେମିତି ବିଚାର ଚାଲିଥିଲା?" ସତ୍ୟ କହିଲା, "ମୋ କାଳରେ ପ୍ରଜାଏ ଦୋଷ କଲେ ରାଜଦଣ୍ଡ ପାଉଥିଲେ।" ତ୍ରେତୟା କହିଲା, "ଏ କିପରି କଥା?" ସତ୍ୟ କହିଲା, "ମୋ ଯୁଗରେ ରାଜା ପ୍ରଜାଙ୍କ ପ୍ରାଣ ଥିଲେ। ରାଜାଙ୍କ ଗୁଣ ବା ଦୋଷରୁ ପ୍ରଜାଙ୍କ ମଙ୍ଗଳ ବା ଅମଙ୍ଗଳ ହେଉଥିଲା।" ତହୁଁ ଦ୍ୱାପର ଯୁଗ ବାହାରି ପଡ଼ି କହିଲା, "ତ୍ରେତୟା, ତୁମ କାଳରେ କେମିତି ବିଚାର ହେଉଥିଲା?" ତ୍ରେତୟା କହିଲା, "ମୋ ସମୟରେ ଗାଁବାଲା ପାପ କଲେ ଗାଁରେ ମୁଖିଆ ବ୍ୟକ୍ତି ଦଣ୍ଡ ପାଉଥିଲା।" ଦ୍ୱାପର ପଚାରିଲା, "ଏ ବିଚାର କ'ଣ ଠିକ୍ ହେଲା?" ତ୍ରେତୟା କହିଲା, "ବୁଝିପାରୁନ? ଗାଁର ମୁଖିଆ କାହିଁକି ଭଲ ଭାବରେ ଗାଁ ଶାସନ ନ କଲା? ସେ କ'ଣ ଜାଣିଥିଲା କିଏ କେତେବେଳେ କି ପାପ କରିବ ବୋଲି?" ଦ୍ୱାପର ମନକୁ କଥାଟା ପାଇଲା ନାହିଁ। ତାପରେ କଳି ପଚାରିଲା, "ଆଚ୍ଛା ଦ୍ୱାପର, ତୁମ ଯୁଗରେ କେମିତି ବିଚାର ଚାଲିଥିଲା?" ଦ୍ୱାପର କହିଲା, "ମୋ ଯୁଗରେ ପରିବାରରେ କେହି କୌଣସି ଦୋଷ କଲେ ମୁରବି ଦଣ୍ଡ ପାଉଥିଲା।" କଳି ଏ ବିଚାର ଶୁଣି ହସିଲା। ତାପରେ ଦ୍ୱାପର କହିଲା, "ଆଚ୍ଛା କଳି, ତୁମେ ତ ହସି ପକେଇଲ। କହିଲ ଭଲା, ତମ ଯୁଗରେ ଯେ ଦୋଷ କରିବ ସେ ଦଣ୍ଡ ପାଇବ, ଏ କେମିତି କଥା?" ତିନି ଯୁଗ ପଚାରିଲେ। କଳି କହିଲା, "ଆସ, ମୋ ସାଙ୍ଗରେ ଦେଖେଇଦେବି।" କଳି ସମସ୍ତଙ୍କୁ ସାଙ୍ଗରେ ଘେନି ଜଙ୍ଗଲକୁ ଗଲା। ରାସ୍ତା କଡ଼ରେ ଦିମୁଠା ସୁନା ଥୋଇଦେଲା। ଦି ଜଣ ବାଟୋଇ ଯାଉଥିଲେ। ସୁନା ଦେଖି ଧଡ଼ପଡ଼ କରି ବୁଜୁଳିରେ ବାନ୍ଧିଲେ। ବଡ଼ ବନ୍ଧୁ କହିଲା, "ଭାଇ, ତୁ ସବୁ ସୁନା ଗଣ୍ଠିଲିରେ ରଖିଥା, ଘରେ ପହଞ୍ଚିଲେ ଭାଗ ବାଣ୍ଟିବା।" ସାନ ବନ୍ଧୁ ସେଇଆ କଲା। 12 ରାଜ୍ୟର 12 କଥା ପକାଇ ବଡ଼ ବନ୍ଧୁ ଚାଲିଥାଏ। ହେଲେ ସାନ ବନ୍ଧୁ ମନରେ ସେସବୁ ପଶୁନଥାଏ। ସେ ଭାବୁଥାଏ, ବଡ଼ ବନ୍ଧୁକୁ କେମିତି ସବୁ ସୁନା ନେଇଯିବି, ବଡ଼ ବନ୍ଧୁକୁ ମାରି କେମିତି ସବୁ ସୁନା ନେଇଯିବ। ସେ କଥା ଗୁପ୍ତରେ ସ୍ତ୍ରୀକୁ କହିଲା। ଭାତରେ ବିଷ ମିଶାଇ ଦେବାକୁ ଉପଦେଶ ଦେଲା। ସ୍ତ୍ରୀ ସାନ ବନ୍ଧୁର ପ୍ରସ୍ତାବରେ ରାଜି ହୋଇ ପ୍ରସ୍ତୁତ ଥାଏ। ଏଣେ ବଡ଼ ବନ୍ଧୁ ମନରେ ବି ସେଇଆ ଚିନ୍ତା କଲା, କେମିତି ଏ କଣ୍ଟା ଦୂର କଲେ ଏକା ଏକା ସବୁ ସୁନାତକ ମାରି ନେଇଯିବ। ଦୁହେଁ ତେଲ ଲଗେଇ ଗୋଟିଏ ଦୂର ପୋଖରୀକୁ ଗାଧୋଇ ଗଲେ। ବଡ଼ ବନ୍ଧୁ ସାନ ବନ୍ଧୁକୁ କହିଲା, "ହେଇ, ଦେଖିଲୁଣି, କେଡ଼େ ସୁନ୍ଦର ପଦ୍ମ ଫୁଲଟିଏ ଲହଡ଼ିରେ ଦୋଳି ଖେଳୁଛି?" ସାନ ବନ୍ଧୁ ଚାହୁଁ ଚାହୁଁ ବଡ଼ ବନ୍ଧୁ ତାକୁ ପୋଖରୀ ମଝିକି ପେଲିଦେଲା। ସାନ ପଦ୍ମବଣରେ ଛନ୍ଦି ହୋଇ ଆଉ ପହଁରି ପାରିଲା ନାହିଁ। ଉବେଇ ଟୁବେଇ ହୋଇ ଶେଷକୁ ପାଣି ଉପରେ ଭାସିଲା। ବଡ଼ ବନ୍ଧୁ ତରବର ହୋଇ ଆସି ସାନ ବନ୍ଧୁଙ୍କ ସ୍ତ୍ରୀକି କହିଲା, "ମୋତେ ଭାରି ଭୋକ ହେଲାଣି, ଶୀଘ୍ର ଖଣ୍ଡିଏ ଖାଇବାକୁ ଦିଅ। ବନ୍ଧୁ ଗାଧୋଇ ପଛରେ ଆସୁଛନ୍ତି।" ସ୍ତ୍ରୀ ତ ଆଗରୁ ତାଲିମ ହୋଇଥାଏ। ଭାବିଲା, ବିଷ ଦେଇ ମାରିବା ଲାଗି ଆଗରୁ ସ୍ୱାମୀ ପଠାଇ ଦେଇଛନ୍ତି। ସେ ଭାତରେ ବିଷ ମିଶାଇ ଦେଇ କପଟ ଆଦରରେ ସମ୍ମାନରେ ଖାଇବାକୁ ଦେଲା। ଗୁଣ୍ଡାଏ ଦୁଇ ଗୁଣ୍ଡା ଖାଇ ବନ୍ଧୁ ଖାଇବା ସ୍ଥାନରେ ଓଲଟି ପଡ଼ିଲା, ଆଉ ଉଠିଲା ନାହିଁ। କଳି କହିଲା, "ଦେଖିଲ, ମୋ ଯୁଗରେ କେମିତି ଚାଲିଛି?" ଧନ୍ୟବାଦ। କାହାଣୀଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଗକୁ ଏମିତି ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍କୁ ବଜାଇ ଦେବେ। ରହୁଛି।